ଯେଉଁ ବ୍ୟକ୍ତିର ମୁଖମଣ୍ଡଳ ପଦ୍ମତୁଲ୍ୟ ସେ ଧନବାନ ହୁଅନ୍ତି। ଯେ ପୁରୁଷର ମୁଖମଣ୍ଡଳ ଶ୍ୟାମବର୍ଣ୍ଣ ଆକର୍ଷଣ ସମତଳ ଶାନ୍ତ ସେ ସମୃଦ୍ଧ ସେ ବ୍ୟକ୍ତି ରାଜାଧିରାଜ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳର ଗୋଲାକାର ସେ ବ୍ୟକ୍ତି ଧନବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ଚନ୍ଦ୍ରତୁଲ୍ୟ ସେ ଧାର୍ମିକ ହୋଇଥାନ୍ତି। ଯେଉଁ ବ୍ୟକ୍ତି ମୁଖ ବାନର ମହିଷ ବରାହ ଓ ଛାଗ ମୁଖ ସଦୃଶ ସେ ବ୍ୟକ୍ତି ପୁତ୍ରବାନ ଧନୀ ସୁଖୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ଗୋ ବୃଷ ଶାର୍ଦୂଳ ସିଂହ ଓ ଗରୁଡ଼ ମୁଖ ସେ ବ୍ୟକ୍ତି ଅପ୍ରତିହତ ପ୍ରତାପଶାଳୀ ଓ ନରାଧିପତି ହୁଅନ୍ତି। ଯାହାର ମୁଖ ସୁଶୋଭନ ସମ୍ଭୃତ ନିର୍ମକ କୋମଳ ଓ ସମାନ ସେ ରାଜା ହୁଅନ୍ତି। ବିପରୀତ ହେଲେ ଦୁଃଖ ଭୋଗ କରନ୍ତି। ଯେଉଁ ବ୍ୟକ୍ତିର ମୃଗ ବା ମୂଷିକ ଭଳି ସେ ଅତିଶୟ ଦୁର୍ଭାଗା ହୁଅନ୍ତି। ଯେଉଁ ବ୍ୟକ୍ତିର ମୁଖ ଗର୍ଦ୍ଦଭ ଓଟ ହସ୍ତୀ ଶାବକ ଆଉ ମୁଖ ସଦୃଶ ହୋଇଥାନ୍ତି ସେ ନିର୍ଧନୀ ଓ ଦୁଃଖୀ ହୁଏ। ଯେଉଁ ବ୍ୟକ୍ତି ମୁଖମଣ୍ଡଳ ଗୋଲାକାର ଆକୃତିର ସେ ବ୍ୟକ୍ତି ଶଠ ହୁଅନ୍ତି। ଯାହାର ମୁଖରେ କେତେବେଳେ ହାସ୍ୟ ପ୍ରକାଶ ପାଏନା ସେ ଦୁଃଖ ଦାରିଦ୍ର୍ୟ ଭୋଗ କରନ୍ତି। ଯେଉଁ ପୁରୁଷର ମୁଖ ଭୀରୁବତ୍ ଅର୍ଥାତ୍ ଭୟଯୁକ୍ତ ସେ ବ୍ୟକ୍ତି ପାପ କାର୍ଯ୍ୟରେ ଲିପ୍ତ ହୋଇଥାନ୍ତି। ଯାହାର ମୁଖ ଅତି ବୃହତ୍ ସେ ବ୍ୟକ୍ତି ଅଭାଗା ହୁଅନ୍ତି। ଯାହାର ମୁଖ ନିମ୍ନ ଆଡ଼କୁ ସେ ବ୍ୟକ୍ତି ଅପୁତ୍ରିକ ହୁଅନ୍ତି। ଯେଉଁ ବ୍ୟକ୍ତିର ମୁଖ ଚତୁଷ୍କୋଣ ସଦୃଶ ସେ ବ୍ୟକ୍ତି ଧୂର୍ତ୍ତ ହୋଇଥାନ୍ତି। ଯାହାର ମୁଖ ସ୍ତ୍ରୀ ମୁଖ ସଦୃଶ ସେ ବ୍ୟକ୍ତି ଅପୁତ୍ରିକ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ମୁଖ ଦୀର୍ଘାକାର ସେ ବ୍ୟକ୍ତି ଦରିଦ୍ର ହୋଇଥାନ୍ତି। ଯାହାର ମୁଖ ଦୀର୍ଘାକାର ସେ ବ୍ୟକ୍ତି ଦରିଦ୍ର ହୋଇଥାନ୍ତି। ଯାହାର ମୁଖ ସମତଳ ସୂକ୍ଷ୍ମ ସେ ବ୍ୟକ୍ତି ଦୁଃଖୀ ହୋଇଥାନ୍ତି। ଯେଉଁ କନ୍ୟା ସନ୍ତାନର ମୁହଁ ନିଜ ପିତାଙ୍କ ଭଳି ଏବଂ ମାତାଙ୍କ ମୁହଁ ପୁତ୍ର ମୁହଁ ସହିତ ସାମଞ୍ଜସ୍ୟ ସେ ସନ୍ତାନ ନିଶ୍ଚିତ ସୁଖୀ ଏଥିରେ ସନ୍ଦେହ ନାହିଁ।